କମିଶନରେଟ୍ ପୁଲିସର ଭୁବନେଶ୍ୱରରେ ଗୋଟେ ମୁଖ୍ୟ ଟାର୍ଗେଟ୍ ବିଗତ କିଛି ଦିନ ଧରି ରହିଛି ଯେ ଷ୍ଟ୍ରିଟ୍ କ୍ରାଇମ୍ ଉପରେ କେମିତି କଣ୍ଟ୍ରୋଲ୍ ଆଣିବା। ଷ୍ଟ୍ରିଟ୍ କ୍ରାଇମ୍ରେ ଯେଉଁ ଲୋକ ସବୁଠୁ ବେଶୀ ଆଫେକ୍ଟ ହେଉଛନ୍ତି, ମୋବାଇଲ୍ ସ୍ନାଚିଂ, ମୋବାଇଲ୍ ଚୋରି, ମୋବାଇଲ୍ ହଜିବା ପ୍ଲସ୍ ଚେନ୍ ସ୍ନାଚିଂ। ତେଣୁ ଆମେ କମିଶନରେଟ୍ ପୁଲିସ ତରଫରୁ ବିଶେଷ କରି ବୋଥ୍ ଭୁବନେଶ୍ୱର ଆଉ କଟକରେ ଗୋଟେ ଡ୍ରାଇଭ୍ କରି ରଖିଛୁ, ଯେଉଁଥିରେ କି ଆମେ ଲୋକଙ୍କର ଯେଉଁ ମୋବାଇଲ୍ ଚୋରି ହେଇଛି ବା ସ୍ନାଚିଂ ହେଇଛି ବା ହଜିଛି ତାକୁ କେମିତି ଆମେ ଟ୍ରେସ୍ କରିବୁ। ଆଜି ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଡିପିଓରେ 32 ଜଣ ଭଦ୍ର ବ୍ୟକ୍ତି ଓ ଭଦ୍ର ମହିଳାଙ୍କୁ ତାଙ୍କର ଯେଉଁ ମୋବାଇଲ୍ ଆମେ ଆଜି ଫେରେଇଛୁ। ଯଦି ଆପଣ ଦେଖିବେ ଏଇ ବର୍ଷ ଆମର January 1 ଏମିତି 4 ଓକେଜନ୍ରେ ମୋର ଦେନ୍ 100 ମୋବାଇଲ୍ସ ଲଫୁଲ୍ ଓନର୍ଙ୍କୁ ଫେରାଯାଇଛି। ତା ବ୍ୟତୀତ ଯେତେବେଳେ ଆମେ ଇଣ୍ଡିଭିଜୁଆଲ୍ କେସ୍ରେ ବି ମୋବାଇଲ୍ ରିକଭରି କରୁଛୁ ତୁରନ୍ତ, କାହିଁକିନା ଗୋଟେ ଚୋରି ପ୍ରପର୍ଟିଟା ଯେତେବେଳେ ଭିକ୍ଟିମ୍ ଫେରିପାଏ ତା ପାଇଁ ସେଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ହେଇଥାଏ। ତେଣୁ ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଛି ଚୋରି ମୋଟରସାଇକେଲ୍ ହେଉ ବା ଚୋରି ମୋବାଇଲ୍ ହେଉ, କାହିଁକିନା ଆପଣ ଦେଖନ୍ତୁ ଏ ଦୁଇଟା ଯାକ ଅପରାଧରେ ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ ଗତକାଲି ଆପଣ ଜାଣିଛନ୍ତି ଖଣ୍ଡଗିରି ଥାନା 9 ମୋଟରସାଇକେଲ ଓ 2 ଭେଟରାନ୍ ମୋଟରସାଇକେଲ ଲିଫ୍ଟରଙ୍କୁ ଧରିଥିଲା। ତେଣୁ ଆମର ଗୋଟେ ବଡ଼ କାମ ହେଲା ଖାଲି ତ ରିକଭରି କରିବୁନି, କେମିତି ଏଇ ଯେଉଁ ଚୋରି ଜିନିଷଗୁଡ଼ିକ ଲଫୁଲ୍ ଓନର୍ ପାଖରେ ପହଞ୍ଚିବ। ଏଇ ଡ୍ରାଇଭ୍ଟା କମିଶନରେଟ୍ ପୁଲିସ ତରଫରୁ ଜାରି ରହିବ, କାହିଁକିନା ସବୁବେଳେ ଆମର ଲକ୍ଷ୍ୟ ରହିବ ଚୋର ଧରିବା ଆଉ ପ୍ରପର୍ଟି ରିକଭରି କରି ପ୍ରପର୍ଟିଟା ଲଫୁଲ୍ ଓନର୍ଙ୍କୁ ଫେରାଇବା। ଏଇ ଜିନିଷଟା ଆମେ ଜାରି ରଖିବୁ। ଆମେ ପୁଣି ବି କହୁଛୁ ଯେ ଆମେ ସମସ୍ତଙ୍କର ଏଥିରେ ସହଯୋଗ ଆବଶ୍ୟକ ରହିଛି, କାହିଁକି ନା ଚୋରା ମୋଟରସାଇକେଲ, ଚୋରା ମୋବାଇଲ, ଯେମିତି ଆପଣ ଦେଖିବେ ଚୋରା ମୋବାଇଲ, ପ୍ରି ଆକ୍ଟିଭେଟେଡ଼୍ ସିମ୍ କାର୍ଡ଼ ସେଗୁଡ଼ା ବି ୟୁଜ୍ ହେଉଛି କ୍ରାଇମ୍ରେ, ଚୋରା ମୋଟରସାଇକେଲ ଇନଭାରିଏବ୍ଲି କ୍ରାଇମ୍ରେ ୟୁଜ୍ ହେଉଛି। ତେଣୁ ତା ବିରୁଦ୍ଧରେ କମିଶନ ପୁଲିସର ଡ୍ରାଇଭ୍ ଯାଏ।